Dear students, CBSE 12th exam is cancelled. ଯାହା ଜଣାପଡ଼ୁଛି, Plus 2 science second year CHSE exam ବି କ୍ୟାନସେଲ୍ ହେବ। ତେଣୁ କିଛି ପିଲାଙ୍କ ମନ ଖୁସ୍ ଆଉ କିଛି ପିଲାଙ୍କ ମନ ଦୁଃଖ। କେଉଁମାନଙ୍କର ମନ ଖୁସ୍ ନା, ଯେଉଁମାନେ ପଢ଼ାପଢ଼ି କରିପାରିନଥିଲେ ଲକଡାଉନ୍ ଯୋଗୁଁ ବା ବିଭିନ୍ନ ଅସୁବିଧା ଯୋଗୁଁ ପାଠ ଭଲରେ ପଢ଼ିନଥିଲେ, ତାଙ୍କ ମନ ଖୁସ୍। ଆଉ ଯେଉଁ କିଛି ଷ୍ଟୁଡେଣ୍ଟସ୍ ବିଭିନ୍ନ ପ୍ରକାରର ଅବଷ୍ଟାକଲ୍କୁ ଓଭରକମ୍ କରିକିରି ପାଠଟାକୁ ଠିକ୍ସେ ପଢ଼ିଥିଲେ, ସେମାନଙ୍କର ଟିକେ ମନ ଦୁଃଖ। କାହିଁକି ନା ପାଠ ନ ପଢ଼ିଥିବା ପିଲା ବି ଭଲ ମାର୍କ ପାଇବ ଆଉ ପରିଶ୍ରମ କରିକି ପାଠ ପଢ଼ିଥିବା ପିଲା ବି ଭଲ ମାର୍କ ପାଇବ। ପାଠ ପଢ଼ିଥିବା ପିଲା ଆଉ ପାଠ ନ ପଢ଼ିଥିବା ପିଲା ଭିତରେ ଆଉ ଡିଷ୍ଟିଂଗୁଇସ୍ ହେଇପାରିବନି। ତେଣୁ ପାଠ ପଢ଼ିଥିବା ପିଲାମାନଙ୍କର ମନ ଟିକେ ଦୁଃଖ। ସେମାନଙ୍କ ପାଇଁ ମୁଁ କିଛି ଏଠି ଦି ଧାଡ଼ି କହିବି, ଓକେ? ତାପରେ ତମେ ଯାଇକି ମନ ଦୁଃଖ କରିବ କି ନ କରିବ ଚିନ୍ତା କରିବ। ଷ୍ଟୁଡେଣ୍ଟସ୍, ଆମେ ପାଠ ପଢ଼ିବା, ଏକ୍ଜାମ୍ ଦେବା, ମାର୍କ ଆଣିବା, ଠିକ୍ ଅଛି। ଭଲ ମାର୍କ ପାଇବା ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ। ବଟ୍ ପାଠ ପଢ଼ିବାର ଆମ୍ବିସନ୍ ବା target is not only mark. Mark is a measurement, but mark ଆସିଗଲା ମାନେ ସବୁ କିଛି ହେଇଗଲା, ସକ୍ସେସ୍ ହେଇଗଲା ଲାଇଫ୍, ମାର୍କ ଆସିଲାନି ମାନେ ଲାଇଫ୍ ଫେଲ୍ୟୁର୍ ହେଇଗଲା, ଏମିତି ଭାବିବାଟା ଠିକ୍ ନୁହେଁ। ଯେଉଁମାନେ ପାଠକୁ ପରିଶ୍ରମ କରିକି ପଢ଼ିଛନ୍ତି, କୋଶ୍ଚିନ୍ ଟ୍ରାଏ କରିଛନ୍ତି, ଫଣ୍ଡା କ୍ଲିଅର୍ କରିଛନ୍ତି, ସେମାନଙ୍କୁ ସେଇ ପାଠ ପଢ଼ାଟା ଲାଇଫ୍ରେ ନିଶ୍ଚିତ ଭାବେ ଭେରି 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 ହେଲ୍ପଫୁଲ୍ ହେବ। କେମିତି, ମୁଁ ବୁଝେଇବି, ଓକେ? କେମିତି ହେଲ୍ପଫୁଲ୍ ହେବ ନା, ଲୁକ୍ ଏଟ୍, ପାଠକୁ ଭଲ ଭାବେ ଫଣ୍ଡା କ୍ଲିଅର୍ କରି ପଢ଼ିବା, ନୋଟ୍ ବନେଇବା, କୋଶ୍ଚିନ୍ ଟ୍ରାଏ କରିବା, ଆନ୍ସର୍ସ ଫାଇଣ୍ଡ କରିବା, ଡାଉଟ୍ କ୍ଲିଅର୍ କରିବା, ଏସବୁଥିରେ କଣ୍ଟିନ୍ୟୁଅସଲି ଇନଭଲ୍ଭ ହେଇକି ରହିଲେ ବ୍ରେନ୍ର ମାଇଣ୍ଡ ପାୱାର ଇନକ୍ରିଜ୍ ହୁଏ, ଯେଉଁ ମାଇଣ୍ଡ ପାୱାରଟା ଲାଇଫରେ ତାକୁ ଭେରି ହେଲ୍ପଫୁଲ୍ ହୁଏ। କେମିତି ଷ୍ଟୁଡେଣ୍ଟସ୍? ପାଠ ପଢ଼ିଥିବା ସମୟର ଅଭ୍ୟାସରୁ ବା ନଲେଜରୁ ତୁମେ ନିଜର ପ୍ରଫେସନାଲ ୱାର୍କ ବା ବିଜନେସକୁ ଭଲ ଭାବେ ବୁଝିପାରିବ ଏଣ୍ଡ ୱାର୍କିଂ ଫିଲ୍ଡରେ ଅନ୍ୟ ଲୋକମାନଙ୍କ ସହିତ କେମିତି ଡିଲ୍ କରାଯାଏ, ସେଇଟା ମଧ୍ୟ ପାଠପଢ଼ା ନଲେଜରୁ ମିଳିବ। ଫଣ୍ଡା କ୍ଲିଅର କରିକି ପଢ଼ିଥିଲେ ଏସବୁ ଜଣାପଡ଼ିବ। କୋଶ୍ଚିନ୍ ଟ୍ରାଏ କରିକିରି ସଲ୍ୟୁସନ୍ ବାହାର କରିବାରେ ଯଦି ତୁମେ ଇନଭଲ୍ଭ ହେଇଛ, ତାହେଲେ ତୁମ ମାଇଣ୍ଡରେ ନିଶ୍ଚିତ ଭାବେ ନିଜର ୱାର୍କିଂ ଫିଲ୍ଡରେ ଦେଖାଯାଉଥିବା ପ୍ରୋବ୍ଲେମକୁ ସଲ୍ଭ କରିବାର କାପାସିଟି ଡେଭଲପ୍ ହେବ। ଏମିତି ବହୁତ ଗୁଡ଼ାଏ ବେନିଫିଟ୍ସ ଅଛି, ଓକେ? ପାଠପଢ଼ାର ଲଟ୍ସ ଅଫ୍ ବେନିଫିଟ୍ସ ଅଛି। ପାଠପଢ଼ାରେ ମାଇଣ୍ଡ ଦେଇଥିଲେ ତୁମେ କନସେନ୍ଟ୍ରେଟେଡ଼ଲି ଗୋଟେ କାମକୁ କରିବାର ପେସେନ୍ସ ଡେଭଲପ୍ ହେବ। ଯଦି ଗୋଟେ ଷ୍ଟୁଡେଣ୍ଟ ଲାଇଫରେ କଣ୍ଟିନ୍ୟୁଅସଲି 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ପାଠପଢ଼ାରେ ଇନଭଲ୍ଭ ହେଇନି, ତାହେଲେ ସିଏ ତା'ର ୱାର୍କିଂ ଫିଲ୍ଡରେ ଯେକୌଣସି କାମକୁ ମନ ଦେଇକରି କରିବା ତା ପାଇଁ ବହୁତ କଷ୍ଟକର ହେବ। ତେଣୁ କନକ୍ଲୁଜନ୍, ପାଠପଢ଼ା କେବେ ବେକାର ଯାଏନି। ଷ୍ଟୁଡେଣ୍ଟସ୍, ଯେଉଁମାନେ କଷ୍ଟ କରିକି ପଢ଼ିଛ, ନୋଟ୍ ଲେଖିଛ, କୋଶ୍ଚିନ୍ ଆନ୍ସର୍ ଟ୍ରାଏ କରିଛ, ପ୍ରାକ୍ଟିସ୍ କରିଛ, ସେମାନେ ନିଶ୍ଚିତ ଭାବେ ଫ୍ୟୁଚରରେ ତା'ର ବେନିଫିଟ୍ ପାଇବ ଆଉ ତୁମେ ଅନୁଭବ କରିବ। ଏବେ ସିନା ପରୀକ୍ଷାଟା ହେଲାନି ପିଲାମାନେ, କିନ୍ତୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଚେକ୍ ଗେଟ୍ ହେବ। କଲେଜ ସିଲେକ୍ସନରେ ଏମ୍ସିକ୍ୟୁ ଟେଷ୍ଟ ହେଇପାରେ ବା +3 ଜଏନ୍ ହେଲା ବେଳକୁ ଏମ୍ସିକ୍ୟୁ ଟେଷ୍ଟ ହେଇପାରେ। ତୁମେ ଦେଖିବ, ନିଶ୍ଚିତ ଭାବେ ପାଠପଢ଼ା ରାସ୍ତାରେ, କେରିୟର ରାସ୍ତାରେ କେଉଁଠି ନା କେଉଁଠି ତୁମ ପାଇଁ ଗୋଟେ ଚେକ୍ ଗେଟ୍ ଆସିବ। ଏଇ ବର୍ଷ ଫିଟି ଯାଇଛ ଏକ୍ଜାମରୁ, ତେଣୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଚେକ୍ ଗେଟ୍ ଆସିବ। ସେତେବେଳେ ତୁମର ପାଠପଢ଼ାଟା ବହୁତ କାମ ଦେବ। ତେଣୁ କେବେ ମନ ଦୁଃଖ କରନି, ବରଂ ଖୁସି ହୁଅ, ଗର୍ବିତ ହୁଅ ଯେ ଆମେ ଭଲ ଭାବେ ପଢ଼ିଥିଲୁ, ପରୀକ୍ଷା ହେଲାନି ହେଲାନି। ଆଉ ଆଉ ଗୋଟେ କଥା ପିଲାମାନେ, କିଛି ଷ୍ଟୁଡେଣ୍ଟସ୍ ଭଲ ପାଠ ପଢ଼ୁନଥିବେ କିନ୍ତୁ ଫ୍ୟୁଚରରେ ସକ୍ସେସ୍ ହେଇଯାଆନ୍ତି। ପ୍ରଫେସନାଲ କ୍ୟାରିୟର ହଉ, ବିଜନେସ୍ ହଉ, ସକ୍ସେସ୍ ହେଇଯାଆନ୍ତି। That is a different point. ସେମାନେ ଭଲ ପଢ଼ୁନଥିଲେ, କାହିଁକି ସକ୍ସେସ୍ ହେଲେ, କେମିତି ସକ୍ସେସ୍ ହେଲେ, ଇଏ ଗୋଟେ ଡିଫରେଣ୍ଟ ଡିସ୍କସନ୍। ଏଇଟା ମୁଁ ମୋର ନେକ୍ସଟ ଭିଡ଼ିଓରେ କହିବି। ବଟ୍ ଆଜିର ଭିଡ଼ିଓରେ ଯେଉଁ ଆମ୍ବିସନ୍ ଥିଲା ଯେ ଆମେ ଯଦି ଭଲ ପଢ଼ିଥିଲେ, ପରିଶ୍ରମ କରିଥିଲେ, ଏକ୍ଜାମ୍ ହେଲାନି, ତେବେ ଆମର ପାଠପଢ଼ା ବେକାର ହେଲା କି? ନିଶ୍ଚିତ ଭାବେ ନୁହେଁ। ଷ୍ଟୁଡେଣ୍ଟସ୍, ମୋର ଲାଇଫ୍ର ଟୋଟାଲ୍ ଏକ୍ସପିରିଏନ୍ସରୁ ମୁଁ କହୁଛି, ପାଠପଢ଼ାର ଉଦ୍ଦେଶ୍ୟ କେବଳ ମାର୍କ ନୁହେଁ। ମାର୍କ ଆଣିବା ପାଇଁ ଚେଷ୍ଟା କରିବା ସତ, ବଟ୍ ପାଠପଢ଼ାର ବହୁତ ଗୁଡ଼ାଏ ବେନିଫିଟ୍ସ ଅଛି। ନିଜର ୱାର୍କିଂ ଫିଲ୍ଡରେ ସେଟା ହେଲ୍ପ କରେ। ଯେମିତିକି ଜଣେ ଯଦି ମନ ଦେଇକି ପାଠ କଣ୍ଟିନ୍ୟୁଅସଲି ଯେତେ ଲମ୍ବା ସମୟ ମନ ଦେଇକି ପାଠ ପଢ଼ୁଛି, ସିଏ ସେତେ ଲମ୍ବା ସମୟ ନିଜର ୱାର୍କିଂ ଫିଲ୍ଡରେ ଇନଭଲ୍ଭ ହେଇପାରିବ। ଦେଖିବ ପିଲାମାନେ, ଜଣେ ଜଣେ ଲୋକ 2 ଘଣ୍ଟା 3 ଘଣ୍ଟା ଅଫିସ୍ କାମ କଲା ପରେ ବିରକ୍ତ ହେଇଯାଆନ୍ତି, because students କ୍ୟାରିୟରରେ ସେମାନେ କଣ୍ଟିନ୍ୟୁଅସଲି ଇନଭଲ୍ଭ ହେଇନାହାନ୍ତି ପାଠପଢ଼ାରେ। ଫଣ୍ଡା କ୍ଲିୟରରେ ଯଦି ପାଠ ପଢ଼ିଛ, ତାହେଲେ ୱାର୍କିଂ ଫିଲ୍ଡଟାକୁ ଭଲ ଭାବେ ବୁଝିପାରିବ। କେଉଁ ଲୋକ ତୁମ ସହିତ ଆସୁଛି, ମିଠା ମିଠା କଥା କହୁଛି, ତା ପଛରେ ଉଦ୍ଦେଶ୍ୟ କ'ଣ ଅଛି ବୁଝିବ, ପାଠପଢ଼ାରେ ଯଦି ଫଣ୍ଡା କ୍ଲିୟର ଅଛି। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ ଯଦି ଫଣ୍ଡା କ୍ଲିୟର ଅଛି, ତୁମେ ଲୋକମାନଙ୍କୁ ଭଲ ଭାବେ ବୁଝିପାରିବ, ପରିସ୍ଥିତି ଭଲ ଭାବେ ବୁଝିପାରିବ, କେଉଁ ପରିସ୍ଥିତିରେ କ'ଣ ଷ୍ଟେପ୍ ନେବ ସେସବୁ ଜାଣିପାରିବ। କିଛି ହଠାତ୍ କିଛି ସମସ୍ୟା ଆସିଗଲା, ପ୍ରୋବ୍ଲେମ୍ ଆସିଗଲା, ତାର ସଲ୍ୟୁସନ୍ ବି ସ୍ପିଡ଼ରେ ବାହାର କରିଦେଇପାରିବ। ଏସବୁ ଡେଭଲପ୍ ହୁଏ ପାଠପଢ଼ାରୁ। ତେଣୁ ପାଠପଢ଼ା କେବେ ବେକାର ଯାଇନି ପିଲାମାନେ। ତେଣୁ ଯେଉଁମାନେ ପାଠ ସବୁ ଇନଭଲ୍ଭ ହେଇନାହାନ୍ତି ଏଇ ଲକଡାଉନ୍ ପିରିୟଡ଼ରେ, ସେମାନଙ୍କୁ ଈଶ୍ୱର ସାହା ହୁଅନ୍ତୁ। କାରଣ ପାଠପଢ଼ା ଯିଏ ଛାଡ଼ି ଦେଇଛି, ତା ପାଇଁ ଭେରି ଡିଫିକଲ୍ଟ ଆଉ ଥରେ ପାଠପଢ଼ା ଭିତରକୁ କଣ୍ଟିନ୍ୟୁ କରିବାଟା। ଆଉ ଯେଉଁମାନେ ସବୁ ପଢ଼ାପଢ଼ି କରିକିରି ପରିଶ୍ରମ କରିଥିଲ, ସେମାନଙ୍କର ସେଇ ଫଳ କେବେ ବି ବେକାର ଯିବନି। ମୋ କଥାକୁ ତୁମେ ଫ୍ୟୁଚରରେ ଦିନେ ନା ଦିନେ ଫିଲ୍ କରିବ, ଠିକ୍ ବୋଲି ଭାବିବ। Thank you, thank you for today.